ଭାରତୀୟ ବନ ସେବା ଅଧିକାରୀ ପରବେନ କାଶୱାନ ଏକ ହାତୀର ବୈଦ୍ୟୁତିକ ବାଡ଼ ଭାଙ୍ଗିବାର ଭିଡିଓ ସେୟାର କରିଛନ୍ତି। ଭାଇରାଲ ଭିଡିଓରେ ପଶୁଙ୍କ ବୁଦ୍ଧି ଦ୍ୱାରା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 2019ର ଏହା ଏକ ପୁରୁଣା କ୍ଲିପ୍ ଯାହା ପୁଣି ଥରେ ଇଣ୍ଟରନେଟ୍ରେ ଦୃଷ୍ଟି ଆକର୍ଷଣ କରୁଛି। ଏପର୍ଯ୍ୟନ୍ତ 85,000ରୁ ଅଧିକ ଭ୍ୟୁ ପାଇଛି ଏହି ଭିଡିଓ। ଭିଡିଓରେ ଦେଖିପାରିବେ ଯେ ହାତୀ ପ୍ରଥମେ ତାରକୁ ନିଜ ପାଦରେ ଯାଞ୍ଚ କରୁଛି ଏବଂ ତାରକୁ ହାଲକା ଭାବରେ ସ୍ପର୍ଶ କରୁଛି। ସେ ଏହା ମାଧ୍ୟମରେ ଦେଖୁଛି ଯେ ଏଥିରେ କରେଣ୍ଟ ଅଛି କି ନାହିଁ। ବିଦ୍ୟୁତ ପ୍ରବାହ ଯାଞ୍ଚ କରିବା ପରେ ସେ କାଠ ପୋଲକୁ ତଳକୁ ଠେଲି ଦେଉଛି ଏବଂ ବାଧା ଭାଙ୍ଗିବା ପାଇଁ ଏକ ମୋଟା କାଠଖଣ୍ଡ ମଧ୍ୟ ପକାଇବାକୁ ଚେଷ୍ଟା କରୁଛି। ଯେତେବେଳେ ଏହା ପୋଲକୁ ତଳକୁ ପକାଇବାରେ ସଫଳ ହୋଇଯାଉଛି, ପଶୁଟି ଅନ୍ୟ ପ୍ରାନ୍ତରେ ପହଞ୍ଚିବା ପାଇଁ ରାସ୍ତା ପାର ହେଉଛି। ବାରମ୍ବାର ବିଦ୍ୟୁତ ଆଘାତ ଦ୍ୱାରା ହାତୀ ମୃତ୍ୟୁ ହେଉଥିବା ବୋଧହୁଏ ଗଜରାଜ ଜାଣିପାରିଛନ୍ତି। ସେଥିପାଇଁ ସେ ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ତାରକୁ ଯାଞ୍ଚ କରୁଛନ୍ତି।